ଆମର ଘର ଦ୍ୱାର କପଡ଼ା ପତ୍ର ସବୁ ଜଳେଇକିରି ଜିନିଷ ପଟା କିଛି ନାହିଁ। ଆମକୁ କିଏ ଏମିତି କ'ଣ କରୁଛି? ଶୂନ୍ୟରେ ଖାଲି ଗ୍ୟାସ୍ ଫ୍ୟାସ୍ ଗଲା ଜରି ଆଉ ଅଖା ମଖା ଚାଉଳ ଧାନ ମୁଗ ବିରି ସବୁ ଜଳି ଯାଉଛି। ହେଲେ ମୁଁ କ'ଣ କରିବୁ? କ'ଣ କରିବୁ? ଆମେ କେମିତି ରହିବୁ? କ'ଣ କରିବୁ? ରହସ୍ୟମୟ ଆଚମ୍ବିତ କଲା ଭଳି ଘଟଣା। ଅଚାନକ କୌଣସି ସମୟରେ ବି ଘରେ ଲାଗିଯାଉଛି ନିଆଁ। ଏହି ନିଆଁ କେମିତି ଲାଗୁଛି, କେଉଁଠୁ ଆସୁଛି, ଏଯାଏଁ କେହି ଜାଣିପାରୁନାହାନ୍ତି। ବିନା କାରଣରେ ଜଳୁଛି ଘର। ଏହା ପଛରେ କ'ଣ ହୋଇପାରେ ରହସ୍ୟ? ଏହା ଭୌତିକ କାଣ୍ଡ ନୁହେଁ ତ? ଦୁନିଆରେ ଏମିତି ଅନେକ ଘଟଣା ଘଟେ ଯାହାକୁ ବିଶ୍ୱାସ କରିବା ଜଣେ ସାଧାରଣ ଲୋକଙ୍କ ପକ୍ଷେ ଅସମ୍ଭବ, ହେଲେ ଏହା ସତ। ଏଭଳି ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାର ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ନୂଆ ଗାଁରେ। ମହାମାରୀ ଏମିତି ବି ଲୋକଙ୍କୁ ମାଡ଼ି ଜାକି ରଖିଛି, ଆଉ ଏବେ ଘରେ ନିଆଁ ଲାଗିଯିବା ଘଟଣା ପରେ ମନକୁ ପାପ ଛୁଉଁଛି। ପ୍ରସନ୍ନ ସ୍ୱାଇଁଙ୍କ ଘରେ ହଠାତ୍ ନିଆଁ ଲାଗିଯାଉଛି। ହଠାତ୍ କେହି କିଛି ବୁଝିପାରୁନାହାନ୍ତି। ଚାହୁଁ ଚାହୁଁ ଏହି ନିଆଁ ଘର ସାରା ବି ବ୍ୟାପି ଯାଇଥିଲା। ଏହି ନିଆଁରେ ଲୁଗାପଟା, ଡ୍ରେସ୍ ପତ୍ର, ଆସବାବପତ୍ର ସବୁ କିଛି ଜଳିଯାଇଛି। ଏମିତିକି ଘରର ଠାକୁର ଓ ଖାଦ୍ୟ ପଦାର୍ଥ ମଧ୍ୟ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। କେହି ଏହାକୁ ଭୌତିକ ଘଟଣା କହୁଥିବା ବେଳେ ଆଉ କେହି ଗୁଣିଗାରେଡ଼ି ସନ୍ଦେହ କରୁଛନ୍ତି। ତ ହଠାତ୍ କ'ଣ ନିଆଁ ଲାଗୁଛି, ପିଲା ଛୁଆ ସବୁ କାନ୍ଦି ଭୋବା ହେଇକିରି ସବୁ ଜିନିଷପତ୍ର ବାହାରେ ଠିଆ ହେଇକିରି କାନ୍ଦୁଛନ୍ତି, କାନ୍ଦବାଳି ହେଉଛି। ଆଉ ଆମେ ଦୌଡ଼ା ଦୌଡ଼ି ହେଇଛୁ ଦେଖିବାକୁ। ଆଉ ଦେଖିଲା ଏବେ ଲାଗିଲା, ଆମେ ଦେଖିଲୁ। ଇଏ ତାନ୍ତରିକ କ'ଣ ଆମେ ଜାଣୁଛୁ, ଜଣାପଡ଼ୁଛି। ଇଏ ଯେଉଁ ତାନ୍ତରିକରେ ଇଏ ଘର ଦ୍ୱାର ନିଆଁ ନେଇଯାଉଛି। ପିଲା ଡ୍ରେସ୍ ପତ୍ର ପୋଡ଼ିଗଲେ କାନ୍ଦୁଛନ୍ତି, ଖାଉନାହାନ୍ତି କାଲିଠୁ। ଏମିତି ଗାଁ ବହୁତ ଲୋକ ଠିଆ ହେଇ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏଇଟା ତାନ୍ତରିକ କିଏ କରୁଛି? ଆଉ ଗୁଡ଼ି ଗାଁ ତାନ୍ତ୍ରିକ କରୁଛି। ଆଉ ହଁ, ଏଇଟା ଜଣାପଡ଼ୁଛି। ଆଉ ଆମର ଘର ଦ୍ୱାର କପଡ଼ା ପତ୍ର ସବୁ ଜଳେଇକିରି ଜିନିଷ ପଟା କିଛି ନାହିଁ। ଆମକୁ କିଏ ଏମିତି କ'ଣ କରୁଛି? ଶୂନ୍ୟରେ ଖାଲି ଗ୍ୟାସ୍ ଫ୍ୟାସ୍ ଗଲା ଜରି ଆଉ ଅଖା ମଖା ଚାଉଳ ଧାନ ମୁଗ ବିରି ସବୁ ଜଳି ଯାଉଛି। ହେଲେ ଆଉ ଆମେ କେମିତି ରହିବୁ? କ'ଣ କରିବୁ? ଖାଇପାରୁନୁ 3-4 ଦିନ ହେଲା। ରାତିରେ ଗାଧୁଆ ବେଳେ 2ଟା ଭାତ ଯଦି ରାନ୍ଧୁଛୁ, କିଏ କୋଉଠି ଦଉଛନ୍ତି। ରାତିରେ ଏଇ ଭୟରେ ଖାଇପାରୁନୁ ନା ରାନ୍ଧି ପାରୁନୁ। କ'ଣ କରିବୁ? କ'ଣ କରିବୁ? ଆମେ କେମିତି ରହିବୁ? କ'ଣ କରିବୁ? ତେବେ ଏଭଳି ଘର ସାରା ନିଆଁ ଲାଗିଯିବା ପରେ ଅଘଟଣ ଆଶଙ୍କାରେ ପ୍ରସନ୍ନ ରୋଷେଇ ଘରୁ ଗ୍ୟାସ୍ ସିଲିଣ୍ଡରଟିକୁ ବାହାରକୁ ବାହାର କରିଦେଇଛନ୍ତି। ଏଥିସହ ପିଲାଙ୍କୁ ମଧ୍ୟ ପଡ଼ୋଶୀଙ୍କ ଘରେ ଛାଡ଼ି ଦେଇଛନ୍ତି। ଅନ୍ୟ ଲୋକମାନେ ଘରକୁ ଜଗି ରହିଛନ୍ତି। ନିଆଁ ଲାଗିଲା ମାତ୍ରେ ତାହାକୁ ପାଣି ପକାଇ ଲିଭାଇ ଦେଉଛନ୍ତି। ମାତ୍ର ଏବେ ଯାଏଁ ନିଆଁ ଲାଗିବାର କାରଣ ଜଣାପଡ଼ୁନାହିଁ। ଏଭଳି ଅଚାନକ ନିଆଁ ଲାଗିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଲୋକମାନେ ସ୍ଥାନୀୟ ପ୍ରଶାସନ ନିକଟରେ ଘଟଣାର ତଦନ୍ତ କରିବାକୁ ଦାବି କରୁଛନ୍ତି। ମହାକାଳପଡ଼ାରୁ ହେମନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।